नमस्कार रोकटोक को आपको स्वागत करुच्ची दुर्गाशीष पापाई लटरी आपड़ शुणिले आश्चर्य होते किंतु गंजाम जिलार सदम महकुमा छत्रपुर कि दृश्य मुझक देखेबि जो पापाई लटरी पड़ुपाई जे मात्र पंदर मिनिट आसुचर पा आसुनी देखु समस्त पाखे लटरी नंबर अच्छी जार एक नंबर से प्रथम पा नब आ दस नंबर से अपेक्षा करें तो पा मिल ये जल कष्टर ये जल जातनार उत्कट रूप आप देखा पाँच छत्रपुर आप देखते केमती लटरी उठाऊँ महिला माने माँ माने मौसी माने केमी हैरान होती ये जल जातना ये केवल छत्रपुर नुह गत काली आम देखल गंजाम जिलूार जानवाई प्रोजेक्ट जो प्रोजेक्ट एक 488 कोटी टंकार सर्वबृहत प्रोजेक्ट कह जा जल प्रकल्प ता भी किभली एपर्यंत कार्यकारी हो पार नहीं लोकों भितर असंतोष रही तार भी चित्र देखलु आ बड़ कथा हो राज्यर 27,802 गाँ को एपर्यंत पाइप जोगे पानी जल मिल पारे मो पाखे ये लोकसभा आंसर सीट अच्छी आंसर सीट कौच राज्य ओडिशे 16.8% हाउस होल्ड को घर को एपर्यंत पाइप जोगे पानी जल दि जापारिना आ बड़ कथा हूँ केन्द्र सरकार राज्य सरकार को विभिन्न समय जो अर्थ दे तार दस्तावेज ये हूँ जो जल जीविका जल मिशन अच्छी ये जो मिशन रे ओडिशा को 2019-20 364 कोटी एवं 2020-21 812 कोटी टंका दिया जाए ताहले कहीं माँ माने मौसी माने पानी पा ना कहीं मौलिक सुविधा वंचित डिबेट करवा जो मैंने मो सहित सामिल अच्छा सहित आपचय करदे मो सहित ब्रह्मपुर जोड़ी होती बबिता पात्र मैडम मैडम होती बीजेपी नेत्री तथा बीजेपी महिला मोर्चार साधारण संपादिका मो सहित अच्छा कांग्रेस नेता ब्रह्मपुर जोड़ी होती सुत पीतवास पंडा और मो सहित अनुगुल रे अशोक शतपथी समाजसेवी आप समस्त स्वागत करदेक चाहूँगी जे जो रही जल जीवन मिशन एथिरे राज्य सरकार ओडिशा आखिदृशिया अग्रगति करना से चिठी भी आसीला केन्द्र जे काम को त्वरान्वित कर कारण ये जी टार्गेट थिला से टार्गेट को फुलफिल कर पारे नहीं मात्र 29% करें से चिठी भी आसी बबिता मैडम रिएक्शन नापी चाहिए ये जो चित्र ये निहाती विडम्बना ये लटरी उठा जापी जहाँ भाग्य लटरी पड़लानी से पा भी पाइबन बबिता मैडम आज्ञा प्रकृत रे गंजाम जिलार जो जल कष्ट आज बहुत सुंदर भाव आपण मैंने जिनसटा को देखते किंतु ए जो दृश्य आप देखते ए मन तो निश्चय आंदोलन सृष्टि होची मनरे गोटे गंजाम बासिंदा भाव गोटे गंजाम महिला भाव आप जानते दुर्गाशीष बाबू यही गंजाम जिते बड़े 40 डिग्री सेलसीयस खरा थाए जिते प्रशासन कहे कई बाहर को बाहर ना कारण खरारे आपणकर संस्ट्रोक होते बड़े मोर गंजाम माँ भूणी मान आज कहला बेले मो मन आंदोलित हो जा गंजाम माँ भूणी मान हाथ में माठिया धरी बाल्टी धरी लाइन रे पाइप पाखे लगी केवल पा मंदे पाइबा पर पा मंदे ने आप जानते यही गंजाम माँ माँ मैंने जिते बड़े पु दूषित जल पीकर जिते बड़े किडनी रोग से सड़ू सेजरे शोकि से माँ जो आखिर लुह गुड़ाए आपड़ा से दृश्य के देखी आम देखीचु आम जाचु जल कष्ट कौन आश्चर्य लगुच छर ये मुख्यमंत्री जीति निर्वाचनी बैतरणी पार हेपी 2013 मसीह आसिले गोटे जानीबिला प्रकल्प जहाँकिड़शार तृतीय बृहत्तम जल प्रकल्प तार भित्तिप्रस्तर स्थापन कर पड़े 2014-14 निर्वाचन बैतरणी पार हो गले पुणी 2019 तरबरिया भाव में मात्र 30-35% काम होता जानीबिलार से समय आसिक उद्घाटन कर दे पड़े 2019 पुणी निर्वाचनी बैतरणी पार हो गले माँ भौणी मान को गंजाम मुख्यमंत्री निजे जो भाई भाव में प्रतारणा करश्वास विश्वासघात विभिन्न समय रे विभिन्न प्रकार मान आश्वासना दौंस कि कराघात कर मान अति दुख मान परिताप विषय से माँ मौसी मान दुख को बुझी कष्ट को बुझुं कि स्वर आसिक शुभुनि कहीं स्वर को सामना को आणवे आपत अच्छा कि आसिक ये स्वर एटी शुभुची कि हक आउ अधिकार स्वर एटी शुभुची कि जो मैंने
ପ୍ଲାନିଂ କରୁଛନ୍ତି ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଆପଣ? ଆଜ୍ଞା, ତା ନୁହେଁ ଯେ ଗଞ୍ଜାମବାସୀ କେବେ ଆ ଉପରେ ମାନେ ପ୍ରତିବାଦର ସ୍ୱର ଉଠେଇ ନାହାନ୍ତି, ସବୁବେଳେ ଉଠେଇଛନ୍ତି ଏବଂ ତା ବିରୁଦ୍ଧରେ ସବୁବେଳେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିବେ ପ୍ରତି ସମୟରେ ଆ ଉପରେ ଆନ୍ଦୋଳନ ହଉଛି, କିନ୍ତୁ ଲୋକଙ୍କୁ ମିଥ୍ୟା ପ୍ରତାରଣା ଦଉଛନ୍ତି ଆସିକିରି ଏଇ ଶାସକ ଦଳ ବା ମୁଖ୍ୟମନ୍ତ୍ରୀ ନିଜେ ମିଥ୍ୟା ପ୍ରତାରଣା ଦଉଛନ୍ତି, ବିଭିନ୍ନ ସମୟରେ ଆଶ୍ୱାସନା ଦଉଛନ୍ତି ଏବଂ ନିର୍ବାଚନୀ ସମୟରେ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆସିକି ଲୋକ ସେଥିରେ ଭାସି ଯାଉଛନ୍ତି। ଯେ ପ୍ରକୃତରେ ବୋଧେ ବର୍ତ୍ତମାନ ଆମର ଦୁଃଖ ଶୁଣିବେ, ବୋଧେ ବିଜୁ ବାପୁଙ୍କର ସ୍ୱପ୍ନ ବୋଧେ ସାକାର କରିବେ। ଗଞ୍ଜାମ ଜିଲ୍ଲାରେ ଯୋଉଠିକି 40 ଲକ୍ଷ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଗାଁରେ ମାନେ ଟାଙ୍କି ତ ତିଆରି ହେଇଛି, କେନ୍ଦ୍ର ସରକାରଙ୍କର ଯୋଉ ଅର୍ଥ ଆସୁଛି ସେଥିରେ ଟାଙ୍କି ତିଆରି ହେଉଛି, ପାଇପ୍ ତିଆରି ହେଉଛି, କିନ୍ତୁ ସରକାର ସେଥିରେ ପାଣି ଯୋଗାଇ ପାରୁନାହାନ୍ତି। ଜାନିଭିଲ ଭଳି ଗୋଟେ ପ୍ରକଳ୍ପ ଯାହାକି ମାନେ 2013 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା 40% ମଧ୍ୟ ତାର କାମ କରୁନି। ସବୁବେଳେ ଗଞ୍ଜାମ ଜିଲ୍ଲାରେ ପାଣିର ସମସ୍ୟା ସବୁବେଳେ ଲାଗି ରହିଛି, ମୋ ମା ଭଉଣୀ ସବୁବେଳେ କାନ୍ଦୁଛନ୍ତି। ଯେତି ପାଣିର ସମସ୍ୟା ଲାଗି ରହିଛି ଆଉ ଲଟେରୀରେ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି ଯେ ପ୍ରକୃତରେ ସେମାନେ ପାଣି ପିଇବେ କି ନାହିଁ, ମାତ୍ର 15 ମିନିଟ୍ ପାଣି ଆସିବ। ଇଏ ପୁଣି ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ଛତ୍ରପୁରର ଇଏ ଚିତ୍ର। ମନ୍ତ୍ରୀ ପ୍ରତାପ ଜେନା, ଆପଣ ଦେଖୁଛନ୍ତି ତ ଆପଣଙ୍କ ବିଭାଗର ଦାୟିତ୍ୱ ଇଏ, ଆପଣ ଏ ମା ମାଉସୀ ମାନଙ୍କର କଷ୍ଟକୁ ଟିକେ ତ ବୁଝନ୍ତୁ। ଯେଉଁ ବାହବା ନେଉଛନ୍ତି, ଯେଉଁ ବଡ଼ ବଡ଼ କଥା ଡିଣ୍ଡିମ ପିଟୁଛନ୍ତି ଆଉ ବିକାଶର କଥା କହୁଛନ୍ତି, ଟିକେ ଏଇ ଛତ୍ରପୁରକୁ ଯାଆନ୍ତୁ ଆଉ ଏ ମା ମାଉସୀ ମାନଙ୍କ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଲଟେରୀ ପଡ଼ିବ ଏବଂ ନମ୍ବର ଆସିଲେ ପାଣି ପାଇବେ, ନହେଲେ ପାଣି ପାଇବେନି। ଶ୍ରୀଯୁକ୍ତ ପୀତବାସ ପଣ୍ଡା ଆମ ସହିତ ଅଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ପଣ୍ଡା, ଏ ଚିତ୍ର ତ ନିହାତି ଚିନ୍ତାଜନକ ଚିତ୍ର। ଶ୍ରୀଯୁକ୍ତ ପଣ୍ଡା ଦେଖନ୍ତୁ, ଆଜି ଛତ୍ରପୁରରେ ପିଇବା ପାଣି ପାଇଁ ଲଟେରୀ ଉଠିଲେ ଆପଣ ପିଇବା ପାଣି ପାଇବେ, ନଚେତ ପାଇବେନି। ଏ କଥା ଆପଣଙ୍କର ଟିଭି ଚ୍ୟାନେଲ ଆଣିଥିବାରୁ ମୁଁ ପ୍ରଥମରେ ଧନ୍ୟବାଦ ଜଣାଉଛି, ଏବଂ ତା ପୂର୍ବରୁ ଆପଣଙ୍କୁ କହୁଛି ଯେ ଗଞ୍ଜାମ ଜିଲ୍ଲା ବିଶେଷ କରି ବ୍ରହ୍ମପୁର ସହରରେ ଯେଉଁ 1 ଫୁଟ୍ ପାଣି ସମସ୍ୟା, ଆପଣଙ୍କର ଜାଣନ୍ତରେ ଏବଂ ଦର୍ଶକମାନଙ୍କର ଜାଣନ୍ତରେ ମୁଁ କହିବାକୁ ଚାହେଁ, ପ୍ରତି ବର୍ଷ ଏଠି ପିଇବା ପାଣିକୁ ନେଇ ସଂଘର୍ଷ ଘଟେ ଏବଂ ଡଜନରୁ ଉର୍ଦ୍ଧ କେସ୍ ରେଜିଷ୍ଟ ହୁଏ, ଏବଂ ଏଠି ବ୍ରହ୍ମପୁର ସହରରେ ପିଇବା ପାଣିକୁ ନେଇକରି ମଧ୍ୟ ମର୍ଡ଼ର ହେଇଛି, ନରହତ୍ୟା ହେଇଛି। ଯେ ଆଗେ ଆମେ ପାଣି ଟୋପାଏ ପାଉବୁ, ଆମେ ପାଣି ମାଠିଆଟେ ନେବୁ କହିକିରି, ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ଯଦି ଆଜି ଲଟେରୀ କଥା କୁହାଯାଉ ବା ଗଞ୍ଜାମ ଜିଲ୍ଲାରେ ବା ବ୍ରହ୍ମପୁର ସହରରେ ପିଇବା ପାଣିର ସମସ୍ୟା କଥା କୁହାଯାଉ, ଏ ଯେଉଁ ଲଗ୍ନ ବିକାଶ ନବୀନ ବାବୁଙ୍କର, ଆପଣ ଗୋଟିଏ ଲଟେରୀ ସିଷ୍ଟମରୁ ଜାଣିପାରିବେ ଯେ ଗଞ୍ଜାମ ଜିଲ୍ଲାର ବିକାଶ କ'ଣ ଏବଂ ଗଞ୍ଜାମ ଜିଲ୍ଲା କେତେ ପ୍ରଗତି କରିଛି। ଦ୍ୱିତୀୟ କଥା ହେଉଛି, ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ପାଣି ସମସ୍ୟା, ଏ କଥା ଆଜିର ନାହିଁ, 2000 ମସିହାରୁ ଯେତେବେଳେ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ବି ପିଇବା ପାଣିର ସମସ୍ୟା ଅଛି, ବିଶେଷ କରି ସହରାଞ୍ଚଳରେ ଏବଂ ବ୍ରହ୍ମପୁର ସହରରେ ଯେଉଁ 1 ଫୁଟ୍ ଜଳ ସମସ୍ୟା ତିଆରି ହେଲା, ସେତେବେଳେ ଆମେ କଂଗ୍ରେସ ଦଳ ତରଫରୁ ଦୁର୍ବାର ଆନ୍ଦୋଳନ କଲୁ ଏବଂ 2009 ପରବର୍ତ୍ତୀ ସମୟରେ କାନ୍ଥ ବାଡ଼ରେ ବିଧାୟକ ଆମକୁ ପାଣି ଦିଅ, ନଚେତ ବିଧାୟକ ତୁମେ ରିଜାଇନ୍ କର, ପିଇବାକୁ ପାଣି ନାହିଁ, ବିଧାୟକ ତୁମେ କ'ଣ ପାଇଁ ବୋଲି ସାରା ବ୍ରହ୍ମପୁର ସହର କାନ୍ଥବାଡ଼ରେ ମଧ୍ୟ ଆମେ ଲେଖିଲୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଅଣନିଶ୍ୱାସୀ ହେଇ ଏବଂ ଲୋକମାନଙ୍କର ଯେଉଁ ଆନ୍ଦୋଳନ ଏବଂ କଂଗ୍ରେସ ପାର୍ଟିର ଯେଉଁ ଆନ୍ଦୋଳନ, ସେଥିରେ ରାଜ୍ୟ ସରକାର ମୁଣ୍ଡ ନୁଆଁଇ ଜାପାନର ଜାଇକା ବ୍ୟାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରି ପିଇବା ପାଣିର ସମସ୍ୟାର ସମାଧାନ କରିବା ପାଇଁ ଏମାନେ ବହୁତ ଡେରିରେ ହେଲେ ମଧ୍ୟ ନିଷ୍ପତ୍ତି ନେଲେ। ବଡ଼ ଦୁର୍ଭାଗ୍ୟର କଥା, 2019 ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନାଟକକୁ ପାଉଡ଼ର ଅଧିକା ହେଲା ପରି ଏମାନେ ରିବିନ୍ କାଟିଲେ। ଆଜି ନିର୍ବାଚନ ସରିବାର 2 ବର୍ଷ ହୋଇଗଲା, ପାଖାପାଖି 3 ବର୍ଷ ହୋଇଗଲା, ବ୍ରହ୍ମପୁର ସହରରେ ବି ପାଣି ଆସୁନି। ଆଜି ଆପଣମାନେ ଛତ୍ରପୁର ଯେଉଁ ଲଟେରୀ ସିଷ୍ଟମ କଥା ଉଠାଉଛନ୍ତି, ଆଜି ଗଞ୍ଜାମ ଜିଲ୍ଲାରେ ଇଏ ଏକ ଟିଭି ବା ଗଣମାଧ୍ୟମକୁ ଆସିଲା। ଆପଣ ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଯେଉଁ ଉତ୍କଟ ଜଳ ଅଭାବ ଏବଂ ବ୍ରହ୍ମପୁର ସହରରେ ଜଳକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ, ଆମେ ଜାନିବିଲି ପ୍ରୋଜେକ୍ଟକୁ ବି ନେଇ ଦେଖେଇଥିଲୁ ଗତ 2-3 ଦିନ ଧରିକି ଲଗାତାର ଜାନିବିଲି ପ୍ରୋଜେକ୍ଟକୁ ନେଇକି ଆମେ ଦେଖେଇଛୁ ଏବଂ ଗ୍ରାଉଣ୍ଡରୁ ଏ ତଥ୍ୟ ବି ନେଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କିଭଳି ଭାବେ
ये पानी उत्कट एवं जल पाई हाहाकार स्थिति आउ सबुठ बड़ कथा हेउची जे केही सुणु नाहंती ये दीर्घ दिनर समस्या गंजामवासींकर ये राज्यर समस्या कारण मु जो तथ्य देखौची एठी मात्र 16.8% लोकंकु पाइप जोगे पानी जल मिलुची एवं सबुठ विडम्बना 27,000 रु अधिक गांकु एवं एपर्यंत विशुद्ध पानी जाय नाही। आम सहित जोड़ी होती अनुगुल श्रीक्त अशोक शतपथी। श्रीक्त शतपथी, ये जो चित्र आसुची पानी पाई हाहाकार ये केवल गंजामर नुह अनुगुल कहतु बा मलकानगिरी कहतु सुंदरगढ़ रुहतु सारा राज्य चित्र ये ये जो आम पानी कथा बर्तमान आलोचना करुचे ये जो जल कष्ट ये खाली गंजाम समस्या नुह ये सारा ओडिशार समस्या। जदि आम गंजाम इतिहास को देखा किसी वर्ष पूर्व ब्रह्मपुर सहर को रेल जोगे पानी जोगे देवार नजर मध्य आणु अनुगुल जेहेतु मुझे रोची अनुगुर समस्या कहले आहुरी उत्कट एटे खणी खादान अंचल पानीर स्तर बहुत तल को पलि जाए नदीकूल गाँ मान विशेष भाव में क्षतिग्रस्त हमारी ता सहित अधिकांश गाँव जो जल कष्ट हुए लटरी भाया एटे लटरी जदि न होधिकाश कू को लोक मैंने ताटी बंद कर रखती एक जल परिचालना कमिटी अच्छी से मैंने जो मैंने आग आसती से भाग कर नजर रही भूषण पाखे ये सब घटना घटू अनुगुल सहर बहुत गाँ अच्छी जो मैंने जल को पृष्ठ को समाधान करने विभिन्न पद्धति अवलम्बन करेणु आम जो जल कष्ट कथा देखा ये खाली गंजाम समस्या नुहे ये सारा ओडिशार समस्या। आम जदि ब्रह्मपुर गंजाम इतिहास को देखा आगुरी सबू गंजाम सहित ओडिशार समग्र अंचल भारत समग्र अंचल विभिन्न सब बड़ बड़ कटा और पोखरी मान थिला कालक्रमे विकास ना एगुड़ जो पोती दि हो या द्वारा सहर अंचल जलस्तर बहुत भाव में ह्रास पाँगी आ बर्तमान कौन सी जगार पोखरी पाँच व्यवहार उपयोगी होगी तेणु सरकार ये सब जल उत्सगुड़िकर जी पुनरुद्धार करते आमर जो अच्छी भूमि तलर जलर स्तर वृद्धि पाता और जल कष्ट को किसी परिमाण में समाधान कराता। राज्य विभिन्न स्थान चित्र आसुची जे माँ मैंने मौसमी मैंने दीर्घ किलोमीटर किलोमीटर गरा धरिकी जाते बड़े कहीं शुणु ना रास्ता अवरोध कर आंदोलन करोभ कर शुणु ना ये तो पानी को लेकर बर्तमान सब जगार असुविधा देखाला विक्षोभ देखाला बहुत जगार पा बड़ बड़ टांकी तैयार जो थे 80 रु 80 टाँग खर्च हुए जल जोगाण से कि कौटे बिना पा न चलिकी लक्ष लक्ष टा बिल आस असंतोष प्रकाश कर तेणु पा लगे लंबा धाड़ी सब जगार लगे रही कौटे नदी ना चुआ करवहार करुवर चित्र आमर जिले रही तेणु पा बहुत बड़ समस्या तेणु सरकार या गुरुतर सहित जो लोक मौलिक आवश्यकता गुरुतर सहित विचार करा दरकार कल कारखाना को पा जोगाण जी सरकार आग्रह प्रकाश करता प्रकाश कर बड़ बड़ प्रकल्पाई से आग्रह आम साधारण जनता लगी परिप्रकाश करते तेज लोक मान आस्था भाजन हो पारे और लोकों जो मौलिक असुविधा अच्छी समाधान करता मोर मत ये पानी पाई पड़ुछी लटेरी ये शोषर जो विकल चित्र आसुची छत्रपुर से भिजुआल या कौची जे 15 मिनिट्र पानी आसीबो सेठी लटेरी पड़िबो एवं जिया लटेरी उठिबो से माने ही पानी पाइबे आउ जार उठिबोनी से पानी पाइबोनी या ठू बड़ चिंताजनक चित्र आउ कौन आसी पारे। बबिता मैडम आपनकर रिएक्शन नबा पई चाहिबी जो कथा आसुची विभिन्न समय सुक्त पीतवास पंडा भी कहते कांग्रेस आंदोलन करुच्छी आपन कहते बीजेपी भी आंदोलन करुच्ची विभिन्न स्थान रु चित्र आसुची किंतु सरकार शुणु ना विरोधी कौटी ना कौटी या जन आंदोलन रूप देवे विफल होती कि प्रकृत तो विरोधी दल भाव बहुत थर आम आंदोलन कलु सरकार निकट दाबी उपस्थापन कलु से जानी बिल प्रकल्प को रूपरेख देवाई सरकार आगे आसने एवं माने एथिरे समस्या भी जानी जे केंद्र सरकार अमृत योजना अच्छी आमर माने ब्रह्मपुर सहर जहाँ जा अमृत योजन जाए जो टंका आसी जानी बिल प्रकल्प से नियोजित कर विरोधी दल चाप सृष्टि कर सरकार स्थिराचरित प्रथा अनुजाई आज पर्यंत 21 वर्ष है ओडिशारे इमिति कौनसी प्रकल्प अच्छी कि जहाँकि सफलता भाव आज उठी कौनसी प्रकल्प आज सफलत पहुंची पारिनी एवं सबुठ दुखर कथा पानी भली गोटे मौलिक समस्या को मध्य सरकार गुरुत्व भाव नौना ठीक जवाब लोक रखिए मु भावुची 2014
ଏବଂ ଓଡିଶାର ତ ଇଲେକ୍ସନ ଠିକ ଭାବରେ ସେ ପାର ହେଇଗଲେ କିନ୍ତୁ ମ୍ୟାଡାମ ଏ ତ ଆଶ୍ଚର୍ଯ୍ୟ ମାନେ ଏତେ ସମସ୍ୟା ରହିଛି କିନ୍ତୁ ତଥାପି ସେମାନେ ଏଇଟା ରିଫ୍ଲେକ୍ଟ କରୁନି ଇଲେକ୍ସନରେ ଭୋଟରେ ରିଫ୍ଲେକ୍ଟ କରୁନି ନା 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 କରିବେ ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି ନା ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ କହୁଛନ୍ତି ବ୍ରହ୍ମପୁରର ସମସ୍ୟା ମୋର ଏବଂ ଏଥିରେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ମିଛ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯାହାକି ସାଧାରଣ ସରଳ ଲୋକମାନେ ସେ ପ୍ରତିଶ୍ରୁତିରେ ଭାସି ଯାଉଛନ୍ତି ଯେ କିନ୍ତୁ ଆପଣ ସତକୁ ବି ସାମ୍ନାକୁ ଆଣିପାରୁନାହାନ୍ତି କି ଆପଣ ସତକୁ ସାମ୍ନାକୁ ଆଣିପାରୁନାହାନ୍ତି ସେଇଥିପାଇଁ ସେମାନେ ଭୋଟରେ କନଭର୍ଟ ହଉନି ଆପଣ ସତକୁ ସାମ୍ନାକୁ ଆଣିପାରୁନାହାନ୍ତି ନା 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 ଲୋକ ପ୍ରକୃତରେ ସତ କଥା ବର୍ତ୍ତମାନ ସାମ୍ନାକୁ ଆସିଗଲାଣି ଏବଂ 2024 ଯେତେବେଳେ ଇଲେକ୍ସନ ଅଛି ଏବଂ ବର୍ତ୍ତମାନ ମ୍ୟୁନିସିପାଲିଟି କେସ୍ ଇଲେକ୍ସନ ମଧ୍ୟ ଅଛି ଲୋକ ଠିକ ଭାବରେ ତାର ଜବାବ ଦେବେ ଆମେ ବିଶ୍ୱାସ ରଖୁଛୁ ଲୋକମାନେ ବବିତା ମ୍ୟାଡମ ଦୁଇଟା ଫେଜରେ ଯୋଉ ଜଳ ଜୀବନ ମିଶନ ଅଛି ଏଥିରେ କେନ୍ଦ୍ର ସରକାର 2019-20 364 କୋଟି ଆଉ 2020-21 812 କୋଟି ଟଙ୍କା ଦଉଛନ୍ତି ଏତେ ଟଙ୍କା ଆସୁଛି କିନ୍ତୁ ଏଟା ତ ଲୋକଙ୍କ ପାଖରେ ତାର ସୁବିଧା ପହଞ୍ଚି ପାରୁନି ରାଜ୍ୟ ସରକାର ପହଞ୍ଚାଇ ପାରୁନାହାନ୍ତି ସରକାରଙ୍କର ଆତ୍ମୀୟତା ନାହିଁ ଯେହେତୁ ରାଜ୍ୟ ସରକାରଙ୍କର ଆତ୍ମୀୟତା ନାହିଁ ଏବଂ ଲୋକଙ୍କର ପ୍ରକୃତରେ ଦୁଃଖ ବୁଝିବାକୁ ରାଜ୍ୟ ସରକାର ରାଜନୀତି କରୁନାହାନ୍ତି କେବଳ ଲୋକଙ୍କୁ ଭୁଆ ବୁଲେଇବାକୁ ଏବଂ ଧୂଆଁ ମାଣ ଛାଡି କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଇଠି ସେ ରାଜନୀତି କରୁଛନ୍ତି ତାହା ଲୋକ ଅତି ଶୀଘ୍ର ବି ବୁଝିଗଲେଣି ବୁଝିବାକୁ ଟିକେ ଲେଟ୍ ଲାଗିଲା 21 ବର୍ଷ ହେଇଗଲା କାରଣ ହେଇପାରେ ଲୋକମାନେ ଠିକ ଭାବରେ ମାନେ ସରଳ ହେଇ ଅଛନ୍ତି ତେଣୁ ସେ ସରକାର ଯୋଉଭଳି ପ୍ରତାରଣା କରୁଛନ୍ତି ସେଥିରେ ସେମାନେ ଭାସି ଯାଉଛନ୍ତି ଦେଖନ୍ତୁ ଆମର ଏଇଠି ଯେତେବେଳେ ଜାନିବିଲ ପ୍ରକଳ୍ପ ଆରମ୍ଭ ହେଲା ଲୋକଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଲା ଯେହେତୁ ଲୋକଙ୍କୁ ଦରକାର 45 ମିଲିୟନ ଗେଲନ ୱାଟର ଆମର ମାନେ ଆମର ବ୍ରହ୍ମପୁର ବାସୀକୁ କେବଳ ଦରକାର ଗଞ୍ଜାମକୁ ତ ଆହୁରି ଅଧିକ ଦରକାର କିନ୍ତୁ ଆସୁଛି କେତେ ମାତ୍ର 16 ମିଲିୟନ ଗେଲନ ପାଣି କିନ୍ତୁ ସେଥିରେ ଯଦି ଆମର ଜାନିବିଲ ପ୍ରକଳ୍ପ ଠିକ ଭାବରେ ହେଇପାରିଥାନ୍ତା ତାହେଲେ 40 ମିଲିୟନ ଗେଲନ ପାଣି ଆସିଥାନ୍ତା ତାଦ୍ୱାରା ଆମ ଲୋକଙ୍କର ସମସ୍ତ ପ୍ରକାର ଅସୁବିଧା ପାର ହେଇପାରିଥାନ୍ତା ଇଏ ରାଜ୍ୟର ସମସ୍ୟା ଆଉ ମନ୍ତ୍ରୀ ପ୍ରତାପ ଜେନା ଆପଣ ଦେଖୁଛନ୍ତି ନା ନାହିଁ ଯୋଉ ତଥ୍ୟ ରଖୁଛନ୍ତି ଗ୍ରାଉଣ୍ଡ ରିଆଲିଟି ଏଇଆ ଲଟେରୀ ପଡ଼ିବ ଏବଂ ଯାହାର ଭାଗ୍ୟରେ ଥିବ ସେ ପାଣି ପାଇବ ଇଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ମୌଳିକ ସୁବିଧା ଯୋଗାଇବା ଆପଣଙ୍କ କାମ ସରକାରଙ୍କର କାମ ଆପଣ ନିର୍ବାଚିତ ହେଇଛନ୍ତି ସେଇଥିପାଇଁ ଯେ ଲୋକଙ୍କ ମଙ୍ଗଳ କରିବେ ତାଙ୍କର ବିକାଶ କରିବେ କିନ୍ତୁ ପାଣି ମୁଦାଏ ପାଇଁ ଲୋକମାନେ ମହିଳାମାନେ କେତେ ହଇରାଣ ହେଉଛନ୍ତି ଆପଣ ଟିକେ ଛତ୍ରପୁରର ଭିଜୁଆଲ ଦେଖନ୍ତୁ ଶ୍ରୀତ ପିତାବାସ ପଣ୍ଡା ଆନ୍ଦୋଳନ ତ ହେଉଛି ପ୍ରତିଦିନ ଦେଖିବେ ମା ମାନେ ମାଉସୀ ମାନେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ ବି କରୁଛନ୍ତି ଆପଣ କହୁଥିଲେ ଯେଭଳି ଭାବେ କଂଗ୍ରେସ ଆନ୍ଦୋଳନ କରୁଥିଲା ବବିତା ମ୍ୟାଡମ୍ ବି ସେ କଥା କହୁଛନ୍ତି କିନ୍ତୁ ସମସ୍ୟାର ସମାଧାନ ହେଉନି ପ୍ରକୃତରେ ସମାଧାନ କେମିତି ହେବ ଏମାନଙ୍କୁ ପାଣି ଟୋପାଏ ମିଳିବ କେମିତି ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ନ୍ୟାଚୁରାଲ ସୋର୍ସର ଅଭାବ ନାହିଁ ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ଯଦି ଅଧିକା ନଦୀ ନାଳ ଅଛି ସେଇଟା ହେଉଛି ଗଞ୍ଜାମ ଜିଲ୍ଲା ପ୍ରକୃତ ପକ୍ଷରେ ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର ସେ ଚେଷ୍ଟା ନାହିଁ କିପରି ଲୋକ ଠିକ୍ ଭାବରେ ପାଣି ପାଇବେ ଆପଣ ଯେଉଁ ଛତ୍ରପୁର କଥା କହୁଛନ୍ତି ଯେ ଲଟେରୀ ଦ୍ୱାରା ଲୋକ ପାଣି ପାଉଛନ୍ତି ଆପଣ ଜାଣିବା ଦରକାର ଛତ୍ରପୁରଠୁ ଠିକ୍ 2 କିଲୋମିଟର ପାଖରେ ଋଷିକୁଲ୍ୟା ନଦୀ ଅଛି ଯେଉଁଠିକି ପାଣିର କୌଣସି ଅଭାବ ନାହିଁ ଏମାନଙ୍କର କୌଣସି ଯୋଜନା ନାହିଁ ଗତ 21 ବର୍ଷ ହେଲା ଏମାନେ ଖାଲି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଏବଂ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ମୁଁ ସେଇଟାକୁ ଏଣ୍ଡ୍ରୋସ୍ କରୁଛି ଯେ ଯେତେବେଳେ ନିର୍ବାଚନ ହୁଏ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ପ୍ରସଙ୍ଗକୁ ନେଇକି କାହିଁ ବିଧାନସଭାରେ ହଲ୍ଲାବୋଲ କରିବା କଂଗ୍ରେସ ହଉ ବିଜେପି ହଉ କାହିଁ ତ ଦେଖିବାକୁ ମିଳୁନି ଇଏ ତ ପାଣି ତ ଗୋଟେ ବଡ଼ ସମସ୍ୟା କିନ୍ତୁ ବିଧାନସଭାରେ ତ ୟାକୁ ନେଇକି ଆଲୋଚନା ଜୋରଦାର ଆଲୋଚନା ହଙ୍ଗାମା ହଉନି ବା ୟାକୁ ନେଇକି ହୋ ହାଲ୍ଲା ହଉନି ଇଏ ସମସ୍ୟା ନୁହଁ କି ଆମର ଦୁର୍ଭାଗ୍ୟର କଥା ବ୍ରହ୍ମପୁରକୁ ଗଲା 1990 ଆଜି ପର୍ଯ୍ୟନ୍ତ ଶାସକ ଦଳର ବିଧାୟକମାନେ ରିପ୍ରେଜେଣ୍ଟ କରନ୍ତି ଏବଂ ସମସ୍ତେ କୋଉଠି ନା କୋଉଠି ଭୁବନେଶ୍ୱରର ନେତୃତ୍ୱ ପାଖରେ ସାରଣ ରହିଯାଆନ୍ତି ମୁଁ ବ୍ରହ୍ମପୁର କଥା କହୁଛି ବ୍ରହ୍ମପୁରରୁ ଯେଉଁମାନେ ଆପଣ ବି ଭଲସେ ରିଅଲାଇଜ କରୁଛନ୍ତି ଯେ ଇଏ ପାଣି ସମସ୍ୟା ପୁରା ରାଜ୍ୟର ଆପଣ ବିଧାୟକ ମାନେ ତ ବ୍ରହ୍ମପୁର ସହିତ ରାଜ୍ୟରେ ପାଣିର ପ୍ରସଙ୍ଗ ଉଠେଇ ପାରନ୍ତେ ମୁଁ ସେ କଥା ହିଁ କହୁଛି ବଡ଼ ଦୁର୍ଭାଗ୍ୟର କଥା ବ୍ରହ୍ମପୁରରୁ ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ବିଧାନସଭାରେ ସେମାନଙ୍କର ପାର୍ଟି ଉଠେନି ବରଂ ସେମାନେ ଭୁବନେଶ୍ୱରଙ୍କର ଯେଉଁ ତାଙ୍କର ବସ୍ ସେମାନଙ୍କ ପାଖରେ ସାରଣ ରହିଯାଆନ୍ତି କିନ୍ତୁ ଏଇଠିକି ଆସିଲେ ଆମେ ବ୍ରହ୍ମପୁରକୁ ପ୍ୟାରିସ କରିବୁ ବ୍ରହ୍ମପୁରକୁ ନନ୍ଦନ କରିବୁ ବୋଲିକରି ନିର୍ବାଚନରେ କଂଗ୍ରେସ ବିଧାୟକ ମାନେ ସରିଗଲା ପରେ କଂଗ୍ରେସ ବିଧାୟକ ମାନେ କାହିଁକି ଉଠଉନାହାନ୍ତି ଯୁକ୍ତ ପଣ୍ଡା କଂଗ୍ରେସ ବିଧାୟକ ମାନେ କାହିଁକି ଉଠଉନାହାନ୍ତି
ନାଇଁ ସେ କଥା ନାହିଁ, ଯେହେତୁ ଦେଖନ୍ତୁ ବ୍ରହ୍ମପୁରର ଯେତେବେଳେ ପାଣି ସମସ୍ୟା କଥା ଉଠୁଛି ସେତେବେଳେ ବ୍ରହ୍ମପୁରର ରିପେଣ୍ଡ ମାନେ ଏ କଥା ନାଇଁ, ରାଜ୍ୟର ପାଣି ସମସ୍ୟା ହେଲେ ବି ତ କାହିଁ କଂଗ୍ରେସ ବିଧାୟକ ମାନେ ଉଠାଉନାହାନ୍ତି? ବବିତା ମ୍ୟାଡମ, ପାଣି ସମସ୍ୟା ରାଜ୍ୟର ପ୍ରମୁଖ ସମସ୍ୟା, କିନ୍ତୁ ପାଣି ସମସ୍ୟାକୁ ନେଇକି କାହିଁକି ତ ବିଧାନସଭାରେ ଜୋରଦାର ଆଲୋଚନା ହଉନି, ତାକୁ ନେଇକି ତ କାହିଁକି ହଙ୍ଗାମା ହଉନି? ନା ନା ନା, ଉଠୁଛି, ନିଶ୍ଚୟ ଉଠୁଛି। ଯେମିତି ମାନେ ଯେହେତୁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଜେଡିର ଅକ୍ତିଆର ଶାସକ ଦଳର ଅକ୍ତିଆର ଅଛନ୍ତି ରାଜ୍ୟର କଥା କହୁଛି। ଆଜ୍ଞା ଆଜ୍ଞା, ରାଜ୍ୟର ସ୍ୱାର୍ଥ ପାଇଁ ତ ଆମର ନେତାମାନେ ସବୁବେଳେ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି। ଦେଖନ୍ତୁ ଯୋଉଭଳି ଭାବରେ ପାଣିର ସମସ୍ୟା, ବହୁତ ସମସ୍ୟା ଅଛି କେବଳ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଦୁଃଖର କଥା ଗଞ୍ଜାମ ଜିଲ୍ଲାରେ ଆମର ଗୋଟିଏ ହେଲେ ଜନପ୍ରତିନିଧି ଆଜି ପର୍ଯ୍ୟନ୍ତ। ମ୍ୟାଡମ ରାଜ୍ୟ କଥା ମୁଁ କହୁଛି, ରାଜ୍ୟରେ ପାଣି ସମସ୍ୟାକୁ ନେଇକି ବିଜେପି ବିଧାନସଭାରେ ସ୍ୱରକୁ ଶାଣିତ କରୁଛି କି? ବିଭିନ୍ନ ସମୟରେ କରିଛି, ଆପଣ ଆପଣ ମଧ୍ୟ ନଦୀରେ ଅଛି, ବିଭିନ୍ନ ସମୟରେ ପାଣି ସମସ୍ୟାକୁ ନେଇକି ବିଜେପି ମାନେ ବିଧାନସଭାରେ ନିଜର ସ୍ୱରକୁ ଶାଣିତ କରିଛି ଏବଂ ତା ପ୍ରଶ୍ନ ବି ଉଠେଇଛି, କିନ୍ତୁ ରାଜ୍ୟବାସୀଙ୍କର ଯେତେବେଳେ ସମ୍ପୂର୍ଣ୍ଣ ମତ ରହିବ ବା ଯେତେବେଳେ ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବେ ବିଜେପିକୁ ମାନେ କଣ ସମର୍ଥନ କରିବେ, ସେତେବେଳେ ନିଶ୍ଚୟ ଲୋକଙ୍କର ପାଣି ସମସ୍ୟା ଦୂର ହେଇପାରିବ, ଏହା ଲୋକ ବି ଜାଣିବା ଦରକାର। କାରଣ ପ୍ରଧାନମନ୍ତ୍ରୀ ମୋଦି ଯୋଉଭଳି ଭାବରେ ଘର ଘର ଜଳ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକଙ୍କ ନିକଟକୁ ଜଳ ପହଞ୍ଚାଉଛନ୍ତି, ସେଇ ଯୋଜନା ମାଧ୍ୟମରେ ଲୋକଙ୍କ ନିକଟକୁ ପାଣି ଯାଇ ପହଞ୍ଚିବ, କିନ୍ତୁ ରାଜ୍ୟରେ ତାର ବିଡ଼ମ୍ବନା ଦେଖାଯାଉଛି। କାରଣ ଏଇ ଯୋଉ ବିଜେଡି ସରକାର ଯୋଉଭଳି ଭାବରେ ଗେଣ୍ଡା ଭଳି କାମ କରୁଛନ୍ତି, ଗେଣ୍ଡାର ଗତି ଭଳି ସବୁ ପ୍ରକାର ବିକାଶର ଗତି ଗୁଡିକୁ ଗେଣ୍ଡା ଗତି ଭଳି ନେଉଛନ୍ତି, ସେଇଭଳି ଭାବରେ ସବୁ ବିକାଶ ଏଥିରେ ପୁରା ମନ୍ଥର ପଡିଯାଇଛି। ତେଣୁ ଏଇ ବିକାଶର ଧାରା ସେତେବେଳେ ବହିବ ଯେତେବେଳେ ରାଜ୍ୟରେ ବିଜେପିର ସରକାର ଆସିବ ଏବଂ ଯେଉଁଭଳି ଭାବରେ ତାମାନେ ମ୍ୟାଡମ ସରକାର ନହେଲା ପର୍ଯ୍ୟନ୍ତ ଏଠି ରାଜ୍ୟରେ ବିକାଶ ହବନି, ଯେତେବେଳେ ଯାଇକି ବିଜେପି ସରକାର କରିବ ତା ପୂର୍ବରୁ ବିରୋଧୀଙ୍କର କିଛି ଭୂମିକା ନାହିଁ ବିକାଶରେ? ନା ନା ନା, ଆପଣ ଦେଖନ୍ତୁ ପୂର୍ବୋଦୟର ବିକାଶରେ ଭାରତର ବିକାଶ ହବ ଏଇ ନାରା ଦେଇକି ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ପ୍ରକଳ୍ପ, ବିଭିନ୍ନ ପ୍ରକାର ଯୋଜନା ଆମର ଓଡ଼ିଶାରେ କରି ଆସୁଛନ୍ତି। ଆପଣ ପାରାଦୀପର ଅଏଲ ଫ୍ୟାକ୍ଟ୍ରି ଦେଖନ୍ତୁ ବା ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଦେଖନ୍ତୁ, ଯାହା କିଛି ବି ଦେଖନ୍ତୁ, ସବୁ ଜିନିଷ କେବଳ କେନ୍ଦ୍ର ସରକାରଙ୍କ ଦେୟ। ତେଣୁ ଏ ପାଣି ମଧ୍ୟ ଯେହେତୁ ଗଞ୍ଜାମ ଜିଲ୍ଲା ସବୁବେଳେ ପାଣି ପାଇଁ ମାନେ ଲଢେଇ କରି ଆସୁଛି, ସେଥିପାଇଁ କେନ୍ଦ୍ର ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଠିକ ଭାବେ ତାକୁ ଶତପଥୀ। ପାଣି ଗୋଟେ ପ୍ରମୁଖ ପ୍ରସଙ୍ଗ ରାଜ୍ୟର, ବିଭିନ୍ନ ସମୟରେ ମା ମାନେ ମାଉସୀ ମାନେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି, କେନ୍ଦ୍ରର ସରକାର କେନ୍ଦ୍ର ବି ପଇସା ବି ଆସୁଛି, ଅନୁଦାନ ବି ଆସୁଛି, କିନ୍ତୁ ଇଏ ଲୋକଙ୍କ ପାଖରେ ପହଞ୍ଚୁନି। ଆଉ ଏ ପ୍ରସଙ୍ଗକୁ ଯେତେ ପ୍ରମୁଖ ପ୍ରସଙ୍ଗ କରାଯିବା କଥା ସେତିକି ହେଇପାରୁଛି କି ଶ୍ରୀଯୁକ୍ତ ଶତପଥୀ? ନାଇଁ, ମୋ ମତରେ ଯେତିକି ପ୍ରମୁଖ ବିଷୟ କରିବା କଥା କରାଯାଉନାହିଁ। ଇଏ ଗୋଟିଏ ରାଜନୈତିକ ଦଳର ଇଏ କାର୍ଯ୍ୟକ୍ରମ ନୁହେଁ, ଇଏ ସମସ୍ତ ରାଜନୈତିକ ଦଳମାନେ ଏ ପ୍ରତି ଚିନ୍ତା ବ୍ୟକ୍ତ କରିବା ଦରକାର। ଆମ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ତାହାର ଯେଉଁ ଗତିଶୀଳତା ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ଯେତିକି ସୁବିଧା ମିଳିବା କଥା ଯୋଜନାରେ, କେନ୍ଦ୍ର ସରକାରଙ୍କ ପଇସା ହେଉ ବା ରାଜ୍ୟ ସରକାରଙ୍କ ପଇସା ହେଉ ବା ବୌଦ୍ଧ ଜିଲ୍ଲାରେ ଖଣିଜ ପାଣ୍ଠିରୁ ମଧ୍ୟ ପାନୀୟ ଜଳ ପାଇଁ ପଇସା ଖର୍ଚ୍ଚ କରାଯାଉଛି, କିନ୍ତୁ ସେସବୁ ଯୋଜନା ଗୁଡ଼ିକର ଯଦି ସଠିକ୍ ବିନିଯୋଗ ନ ହୋଇପାରିବ, କାର୍ଯ୍ୟକାରୀ ନ ହୋଇପାରିବ, ତେବେ ଲୋକମାନଙ୍କ ପାଖରେ ଯେଉଁ ପାନୀୟ ଜଳ ଭଳି ଏକ ମୌଳିକ ସମସ୍ୟା ଯେଉଁ ରହିଛି ତାକୁ ସମାଧାନ କରାଯାଇପାରିବ ନାହିଁ। ତେଣୁ ଆମେ ଖାଲି ଆନ୍ଦୋଳନ କଲେ ହେବ ନାହିଁ, ଆନ୍ଦୋଳନ ପଛରେ ଏହାର କାର୍ଯ୍ୟକାରିତା କିପରି ହୋଇପାରିବ ସେଥିପ୍ରତି ରାଜନୈତିକ ଇଚ୍ଛାଶକ୍ତି ସହିତ ପ୍ରଶାସନିକ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହିଛି। ଲୋକମାନେ ସବୁ ସମୟରେ ତାଙ୍କର ମୌଳିକ ସୁବିଧା ପ୍ରତି ଅବହେଳା କରାଗଲେ ସେମାନେ ଦାବି ଆପତ୍ତି କରିଥାନ୍ତି, ଆନ୍ଦୋଳନ କରିଥାନ୍ତି, କିନ୍ତୁ ତାକୁ ସାମୟିକ ଭାବରେ ଚାପି ଦେଇକରି ସମସ୍ୟାକୁ ସମାଧାନ ନ କରି ଓହରିଯିବାଟା ସବୁଠୁ ହେଉଛି ବଡ଼ ଅସୁବିଧା କଥା। ତେଣୁ ଏଇ ଯେଉଁ ମୌଳିକ ସମସ୍ୟା ଅଛି ଲୋକମାନଙ୍କର ପାନୀୟ ଜଳ ଭଳି ମୌଳିକ ସମସ୍ୟା, ତାକୁ ସରକାର ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଏପରି ଯେଉଁ କଟକଣା ରହିଛି ଗାଁମାନଙ୍କରେ, ଯେଉଁ ଲଟେରୀ ସିଷ୍ଟମ୍ ହେଉଛି, ଆଜି ବିଂଶ ଶତାବ୍ଦୀରେ ଏଇ ଭଳିଆ ଘଟଣା ଅତି ନିନ୍ଦନୀୟ, ଆଗକୁ ଏପରି ଘଟଣା ନ ହେଉ, ଲୋକ ପାନୀୟ ଜଳ ଭଳି ସୁବିଧା ପାଆନ୍ତୁ, ସର୍ବନିମ୍ନ ସୁବିଧା ପାଆନ୍ତୁ, ସେହି ମୋର ହେଉଛି ଇଚ୍ଛା। ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ପୀତବାସ ପଣ୍ଡା ବ୍ରହ୍ମପୁର, ବବିତା ମ୍ୟାଡମ ବ୍ରହ୍ମପୁର ଏବଂ ଶ୍ରୀଯୁକ୍ତ ଅଶୋକ ଶତପଥୀ ଥିଲେ ଅନୁଗୁଳରୁ। ବଡ଼ କଥା ହେଉଛି ପାଣିଟା ହେଉଛି ସମସ୍ତଙ୍କର ହକ ଆଉ ଅଧିକାର, ଏମାନେ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି ଏବଂ ବିକାଶର ଧାରାରେ ପାନୀୟ ଜଳ ମିଳିବା ଗୋଟେ ବଡ଼ କଥା, କିନ୍ତୁ 27,000 ଗାଁକୁ ପାଣି ନାହିଁ।
जो मुझे तथ्य रखुली से तथ्य चिंताजनक टा आसुची केन्द्र सरकार टा दौंट खर्च कर पार ना कि गोलापी चित्र देखा विकास ये प्रमुख प्रसंग पा प्रमुख प्रसंग विरोधी भी ए प्रसंग को जिते जोरदार करने कथा से जोरदार बोध हुए करूना एक भी यह आसूँ ए जो आंदोलन पापाई गोटे जन आंदोलन आवश्यकता अच्छी जा सरकार निद भांग समस्या सही रोकठोक यही रखुच्छी नमस्कार।